ଫ୍ରେଣ୍ଡସ୍, ହେଲ୍ପିଂ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଲା ଘରେ କେମିତି ରହିବେ ଓ କରୋନା ରୋଗୀ କିମ୍ବା ସନ୍ଦିଗ୍ଧ, ଜାରି ହେଲା ଗାଇଡ଼ଲାଇନ୍। ଦିନକୁ ଦିନ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଯଦି କେହି କରୋନା ସନ୍ଦିଗ୍ଧ ବା ରୋଗୀ ରହିଛନ୍ତି, ତାହେଲେ ସେମାନେ ନିଜ ଘରେ କ୍ୱାରେଣ୍ଟାଇନ୍ ହୋଇ ରହିପାରିବେ। ଏଥିପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗାଇଡ଼ଲାଇନ୍ ଜାରି କରିଛି। ଜଣେ ରୋଗୀ ବା ସନ୍ଦିଗ୍ଧ ଚାହିଁଲେ ନିଜ ଘରେ ଆଇସୋଲେସନ୍ ହୋଇ ରହିପାରିବେ, ହେଲେ ଏଥିପାଇଁ କିଛି ଗାଇଡ଼ଲାଇନ୍ ପାଳନ କରିବାକୁ ପଡ଼ିବ। ଆସନ୍ତୁ ଜାଣିବା ସେଗୁଡ଼ିକ କ'ଣ କ'ଣ ରହିଛି। ଯଦି କେହି ଘରେ କ୍ୱାରେଣ୍ଟାଇନ୍ ହେଉଛନ୍ତି, ତାହେଲେ ସେ ସିଙ୍ଗଲ୍ ରୁମ୍ରେ ରୁହନ୍ତୁ ଓ ଆଟାଚ୍ ବାଥରୁମ୍ ବ୍ୟବହାର କରନ୍ତୁ। ଅନ୍ୟମାନେ ଏହାକୁ ବ୍ୟବହାର ନ କରିବା ଭଲ। ଯଦି ଅଲଗା ରହୁଥିବା ଲୋକଙ୍କ ସହ ତାଙ୍କ ପରିବାର ଆଉ କେହି ରହିବାକୁ ଚାହାନ୍ତି, ତାହେଲେ ସେ ସମ୍ପୃକ୍ତ ବ୍ୟକ୍ତିଙ୍କ ଠାରୁ ଅତି କମ୍ରେ 1 ମିଟର ଡିଷ୍ଟାନ୍ସ ଦୂରତା ଅବଲମ୍ବନ କରନ୍ତୁ। ଅଲଗା ରହୁଥିବା ବ୍ୟକ୍ତି ବରିଷ୍ଠ ନାଗରିକ, ଗର୍ଭବତୀ ମହିଳା, ମଧୁମେହ ରୋଗୀ କିମ୍ବା ପିଲାମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ରୋଗୀ ଘର ମଧ୍ୟରେ ଏଣେ ତେଣେ ବୁଲନ୍ତୁ ନାହିଁ କିମ୍ବା କୌଣସି ପରିସ୍ଥିତିରେ ବି ସାମାଜିକ, ଧାର୍ମିକ ବା ଜନଗହଳି ପୂର୍ଣ୍ଣ ହେଉଥିବା କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ ନାହିଁ। ପରିବାରର ଅନ୍ୟମାନେ ବ୍ୟବହାର କରୁଥିବା ଥାଳି, ଗ୍ଲାସ୍ ବା ଅନ୍ୟାନ୍ୟ ସାମଗ୍ରୀର କ୍ୱାରେଣ୍ଟାଇନ୍ ହୋଇଥିବା ବ୍ୟକ୍ତି କେବେ ହେଲେ ବି ବ୍ୟବହାର କରନ୍ତୁ ନାହିଁ। ଡିସ୍ପୋଜେବୁଲ୍ ମାସ୍କ ସର୍ବଦା ବ୍ୟବହାର କରନ୍ତୁ। ସେହିପରି ଏହା ପ୍ରତି 6ରୁ 8 ଘଣ୍ଟା ମଧ୍ୟରେ ବଦଳାନ୍ତୁ ଏବଂ ପୁନଃବ୍ୟବହାର ନ କରନ୍ତୁ। କ୍ୱାରେଣ୍ଟାଇନ୍ ହୋଇଥିବା ବ୍ୟକ୍ତିଙ୍କ ପାଖକୁ କୌଣସି ବାହାର ଲୋକଙ୍କୁ ଯିବାକୁ ଦିଅନ୍ତୁ ନାହିଁ। ଗ୍ଲୋଭ୍ସ ବ୍ୟବହାର କରି କ୍ୱାରେଣ୍ଟାଇନ୍ ହୋଇଥିବା ଘରକୁ ସଫା କରନ୍ତୁ, ପରେ ଏହାକୁ ଫୋପାଡ଼ି ଦିଅନ୍ତୁ। 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ, ଯେଉଁ ପର୍ଯ୍ୟନ୍ତ ଡାକ୍ତର କରୋନା ଭାଇରସକୁ ନେଗେଟିଭ୍ ଘୋଷଣା ନ କରନ୍ତି, ସେ ଯାଏଁ ବ୍ୟକ୍ତି ଜଣକ ଅଲଗା ହୋଇ ରୁହନ୍ତୁ। ସୁସ୍ଥ ଥିବା ଲୋକମାନେ କେବେ ହେଲେ ମେଡ଼ିକାଲ ମାସ୍କ ବ୍ୟବହାର କରନ୍ତୁ ନାହିଁ। ଏହା ଅଯଥା ଭୟ ସୃଷ୍ଟି କରିବ। ମୁହଁ, ଆଖି ଓ ପାଟିକୁ ଛୁଅନ୍ତୁ ନାହିଁ। ସର୍ବଦା ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ଧରି ହାତକୁ ଭଲ ଭାବରେ ସଫା କରନ୍ତୁ। ଯଦି କାହାର କଫ, ଥଣ୍ଡା ବା ଜ୍ୱର ହେଉଛି, ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ ଦେଖାନ୍ତୁ। ତିନିଟି ଲେୟାର ଥିବା ମେଡ଼ିକାଲ ମାସ୍କ ବ୍ୟବହାର କରନ୍ତୁ ଓ ହାତକୁ ନିୟମିତ ସଫା କରନ୍ତୁ। ସନ୍ଦିଗ୍ଧ ବା କରୋନା ଭାଇରସ ଆକ୍ରାନ୍ତଙ୍କ ପରିବାର ଲୋକମାନେ ମଧ୍ୟ ଲେୟାର ମାସ୍କ ବ୍ୟବହାର କରନ୍ତୁ। ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଫ୍ରେଣ୍ଡସ୍, ଚ୍ୟାନେଲଟି ଯଦି ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟିଏ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡ।